ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ। ଚିକି ରୁହିର ତଣ୍ଟିକି ଧରିକି କହୁଛି, ତୁ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ମିଛ କହି ଆସିଛୁ। ପ୍ରତିଥର ଗୋଟେ ପରେ ଗୋଟେ ଭୁଲ କରି ଆସିଛୁ। ପ୍ରତ୍ୟେକ ଦିନ ଅନ୍ୟମାନଙ୍କୁ କଷ୍ଟ ଦେଇ ଆସିଛୁ ଆଉ ସମସ୍ତଙ୍କୁ ସବୁବେଳେ ହଇରାଣ କରି ଆସିଛୁ। ତାପରେ ବି ଚିକି ମାଇଣ୍ଡ କରିନି। ଆଜି ଯେତେବେଳେ ଇଂଲିଶ ମିଡ଼ିୟମଙ୍କ ଉପରେ କଥା ଆସିଛି, ସେ ତୋତେ କେବେ ବି ଛାଡ଼ିବନି। ସେ କହୁଛି କି ତୁ ବାବାଙ୍କ ପ୍ରତି ଅନ୍ୟାୟ କରିଛୁ, ଏ ଘର ଲୋକଙ୍କୁ ତୁ ଧୋକା ବି ଦେଇଛୁ। ତଥାପି ଚିକି ମାଇଣ୍ଡ କରିନି, କିନ୍ତୁ ଏବେ ସେ ମାଇଣ୍ଡ କରିବ, କାହିଁକି ନା କଥା ଏବେ ଇଂଲିଶ ମିଡ଼ିୟମଙ୍କ ଉପରେ ଆସିଛି। ଚିକି କହୁଛି କି ମୋ ଶଙ୍ଖା ଆଉ ମୋ ସିନ୍ଦୁର ଉପରେ ଏବେ ବିପଦ ଆସିଛି। ଚିକି କହୁଛି କି ମୁଁ ଜାଣିଛି ଏସବୁ କିଏ ଆଉ କାହିଁକି କରୁଛି। ତାକୁ କହୁଛି, ଦେଖ ରୁହି, ତୁ ଯାହା ବି କରୁଛୁ କିଛି ଠିକ୍ କରୁ। ତାପରେ ସେ କହୁଛି, ମୋତେ ସତ କହ, ତୁ ଇଂଲିଶ ମିଡ଼ିୟମକୁ କୋଉଠି ଲୁଚେଇକି ରଖିଛୁ? ତାପରେ ସେ ରୋହିକି କହୁଛି, ତୁ ନିଜକୁ ଏ ଘରର ଝିଅ ବୋଲି କହୁଛୁ ନା? ଆଉ ରାମ ତୋର ବେଷ୍ଟ ଫ୍ରେଣ୍ଡ। ତୁ ଜେଜେମାଙ୍କ ନାତୁଣୀ ସିଆ ନା? ଆଉ ତୁ ଇଂଲିଶ ମିଡ଼ିୟମଙ୍କର ପିଲାଦିନ ସାଙ୍ଗ ନା? ତାପରେ ଚିକି ରୋହିକି କହୁଛି, ତୁ ଏତେ ପର୍ଯ୍ୟନ୍ତ ଚୁପ୍ ହୋଇକି କେମିତି ବସିଛୁ? ତୋ ପିଲାଦିନ ସାଙ୍ଗ ଆଜିକି 2 ଦିନ ହେଲା ନିଖୋଜ ହେଇଯାଇଛନ୍ତି। ସମସ୍ତେ ଘର ଲୋକ, ତାଙ୍କ ମା, ସମସ୍ତେ ତାଙ୍କ ପାଇଁ କଷ୍ଟ ପାଉଛନ୍ତି ତାଙ୍କୁ ନ ଦେଖିକି। ଆଉ ଏତେ ସବୁ ପରେ ବି ତୁ କେମିତି ଶାନ୍ତିରେ ଅଛୁ ରୁହି? କେମିତି ଏମିତି କହୁଛି ରୁହିକି। ତୁ ଏତେ ତଳକୁ କେମିତି ଖସି ଯାଇଛୁ ରୁହି? ତାକୁ କହୁଛି, ଦେଖ ରୁହି, ଏବେ ବି ସମୟ ଅଛି, ତୁ ବଦଳି ଯା, ସୁଧୁରି ଯା। ମୋ ପାଇଁ ନହେଲେ ନାହିଁ, ଏ ପରିବାର ଲୋକଙ୍କ ପାଇଁ ସତ କହି